ମୋତେ ଜଲ୍ଦି କୁହ। ଟେଲ୍ ମି ସୁନ୍। ଟେଲ୍ ମି ସୁନ୍। ତୁମେ କାହିଁକି ଚୁପ୍? ହ୍ୱାଇ ଆର୍ ୟୁ ସାଇଲେଣ୍ଟ? ହ୍ୱାଇ ଆର୍ ୟୁ ସାଇଲେଣ୍ଟ? ନେକ୍ସଟ ଦେଖନ୍ତୁ, ଆଖି ମାର ନାହିଁ। ଡୋଣ୍ଟ ୱିଙ୍କ। ଡୋଣ୍ଟ ୱିଙ୍କ। ଜଲ୍ଦି ଆସ। କମ୍ ଫାଷ୍ଟ। କମ୍ ଫାଷ୍ଟ। ଛାଡ଼ ସେ କଥା। ଲେଟ୍ ଇଟ୍ ଗୋ। ଲେଟ୍ ଇଟ୍ ଗୋ। ତୁମେ ଖୁସି ଅଛ କି? ଆର୍ ୟୁ ହାପି? ଆର୍ ୟୁ ହାପି? ତୁମ ମନ କେଉଁଠି? ହ୍ୱେର୍ ଇଜ୍ ୟୋର୍ ମାଇଣ୍ଡ? ହ୍ୱେର୍ ଇଜ୍ ୟୋର୍ ମାଇଣ୍ଡ? କାର୍ରୁ ଓହ୍ଲାଅ। ଗେଟ୍ ଡାଉନ୍ ଦ କାର୍। ଗେଟ୍ ଡାଉନ୍ ଦ କାର୍। କିଏ ଜାଣେ? ହୁ ନୋଜ୍? ହୁ ନୋଜ୍? ଆମ ସହିତ ଆସ। କମ୍ ୱିଥ୍ ଅସ୍। କମ୍ ୱିଥ୍ ଅସ୍। ଏସବୁ ତୁମର। ଇଟ୍ସ ଅଲ୍ ୟୋର୍ସ। ଇଟ୍ସ ଅଲ୍ ୟୋର୍ସ। ପାଗଳ ହୁଅନି। ଡୋଣ୍ଟ ଗେଟ୍ ମ୍ୟାଡ୍। ଡୋଣ୍ଟ ଗେଟ୍ ମ୍ୟାଡ୍। କି ସୁନ୍ଦର ନା? ହ୍ୱାଟ୍ ଏ ପ୍ରିଟି। ହ୍ୱାଟ୍ ଏ ପ୍ରିଟି। ମୁଁ କିଛି ଜାଣିନି। ଆଇ ନୋ ନଥିଙ୍ଗ। ଆଇ ନୋ ନଥିଙ୍ଗ। ତୁମେ ଆଜି ଫ୍ରି ଅଛ? ଆର୍ ୟୁ ଫ୍ରି ଟୁଡେ? ଆର୍ ୟୁ ଫ୍ରି ଟୁଡେ? ବହୁତ ମଜା। ଲଟ୍ସ ଅଫ୍ ଫନ୍। ଲଟ୍ସ ଅଫ୍ ଫନ୍। ମୁଁ ଜାଣିବାକୁ ଚାହେଁ। ଆଇ ୱାଣ୍ଟ ଟୁ ନୋ। ଆଇ ୱାଣ୍ଟ ଟୁ ନୋ। ମୋର କିଛି କାମ ନାହିଁ। ଆଇ ହାଭ୍ ନୋ ୱାର୍କ। ଆଇ ହାଭ୍ ନୋ ୱାର୍କ। ସେ କିଛି କହିଲା କି? ଡିଡ୍ ହି ସେ ଏନିଥିଙ୍ଗ? ଡିଡ୍ ହି ସେ ଏନିଥିଙ୍ଗ? ମୋର ଧାରଣା ନାହିଁ। ଆଇ ହାଭ୍ ନୋ ଆଇଡ଼ିଆ ଅର୍ ଆଇ ହାଭ୍ ନଟ୍ ଆଇଡ଼ିଆ ବି ହେଇପାରିବ। ଆଇ ହାଭ୍ ନୋ ଆଇଡ଼ିଆ। କିଛି କର। ଡୁ ସମଥିଙ୍ଗ। ଡୁ ସମଥିଙ୍ଗ। ସେ କେମିତି ଅଛନ୍ତି? ହାଉ ଇଜ୍ ସି? ହାଉ ଇଜ୍ ସି? ମୋ ଭାଗ୍ୟ ଖରାପ। ଆଇ ହାଭ୍ ଏ ବ୍ୟାଡ୍ ଲକ୍। ଆଇ ହାଭ୍ ଏ ବ୍ୟାଡ୍ ଲକ୍। ଏହା ମୋ ପାଇଁ କି? ଇଜ୍ ଦିସ୍ ଫର୍ ମି? ଇଜ୍ ଦିସ୍ ଫର୍ ମି? ନେକ୍ସଟ ଦେଖନ୍ତୁ, ପଇସା କିଏ ଦେବ? ହୁ ୱିଲ୍ ପେ? ହୁ ୱିଲ୍ ପେ? ତୁମକୁ ଏହା ପସନ୍ଦ ନୁହେଁ କି? ଡୋଣ୍ଟ ୟୁ ଲାଇକ୍ ଇଟ୍? ଡୋଣ୍ଟ ୟୁ ଲାଇକ୍ ଇଟ୍? ନେକ୍ସଟ, ତୁମର କିଛି କାମ ଥିଲା କି? ଡିଡ୍ ୟୁ ହାଭ୍ ଏନି ୱାର୍କ? ଡିଡ୍ ୟୁ ହାଭ୍ ଏନି ୱାର୍କ? ମୁଁ ଜାଣିବାକୁ ପାଇଲି। ଆଇ ଗଟ୍ ଟୁ ନୋ। ଆଇ ଗଟ୍ ଟୁ ନୋ। ପଛକୁ ଦେଖନି। ଡୋଣ୍ଟ ଲୁକ୍ ବ୍ୟାକ୍। ଡୋଣ୍ଟ ଲୁକ୍ ବ୍ୟାକ୍। ଅଳସୁଆ ହେବା ବନ୍ଦ କର। ଷ୍ଟପ୍ ବେଇଂ ଲେଜି। ଷ୍ଟପ୍ ବେଇଂ ଲେଜି। କିଛି ଭଲ ନାହିଁ। ନଥିଙ୍ଗ ଇଜ୍ ଗୁଡ୍। ନଥିଙ୍ଗ ଇଜ୍ ଗୁଡ୍। ସବୁ ଭଲ ଅଛି। ଏଭ୍ରିଥିଙ୍ଗ ଇଜ୍ ଗୁଡ୍। ଏଭ୍ରିଥିଙ୍ଗ ଇଜ୍ ଗୁଡ୍। ମୁଁ ଏବେ ଶୋଇଛି। ନାଉ ଆଇ ଆମ୍ ସ୍ଲିପିଂ। ନାଉ ଆଇ ଆମ୍ ସ୍ଲିପିଂ। ମୁଁ ତାହା ଦେଖିଲି। ଆଇ ନୋଟିସ୍ଡ ଦ୍ୟାଟ୍। ଆଇ ନୋଟିସ୍ଡ ଦ୍ୟାଟ୍। ଏବେ ଆଉ ଗୋଟେ ଦେଖନ୍ତୁ, ଆମେ ଆରମ୍ଭ କରିବା। ସାଲ୍ ୱି ବିଗିନ୍? ସାଲ୍ ୱି ବିଗିନ୍? ତୁମେ ପାଇଲ କି? ଡିଡ୍ ୟୁ ଗେଟ୍ ଇଟ୍? ଡିଡ୍ ୟୁ ଗେଟ୍ ଇଟ୍? ବହୁତ ଭଲ। ଫାର୍ ବେଟର୍। ଫାର୍ ବେଟର୍। କାହାଠାରୁ? ଫ୍ରମ୍ ହୁମ୍? ଫ୍ରମ୍ ହୁମ୍? ତାପରେ ଦେଖନ୍ତୁ, ଏହା ଦୁଃଖଦ ଘଟଣା ଥିଲା। ଇଟ୍ ୱାଜ୍ ଏ ଟ୍ରାଜେଡ଼ି। ଇଟ୍ ୱାଜ୍ ଏ ଟ୍ରାଜେଡ଼ି। ତୁମେ ବଦଳିବ ନାହିଁ। ୟୁ ୱଣ୍ଟ ଚେଞ୍ଜ। ୟୁ ୱଣ୍ଟ ଚେଞ୍ଜ। ପ୍ରଥମ ଥର ପାଇଁ। ଫର୍ ଦ ଫାର୍ଷ୍ଟ ଟାଇମ୍। ଫର୍ ଦ ଫାର୍ଷ୍ଟ ଟାଇମ୍। ତୁମେ ଆସିବା ଉଚିତ। ୟୁ ସୁଡ୍ କମ୍। ୟୁ ସୁଡ୍ କମ୍। ନିଜ ପାଟି ବନ୍ଦ କର। ସେଟ୍ ୟୋର୍ ମାଉଥ୍। ସେଟ୍ ୟୋର୍ ମାଉଥ୍। ଫୋନ୍ କଟିଗଲା କି? ଡିଡ୍ ଦ ଫୋନ୍ ଗେଟ୍ ଡିସ୍କନେକ୍ଟେଡ୍? ଡିଡ୍ ଦ ଫୋନ୍ ଗେଟ୍ ଡିସ୍କନେକ୍ଟେଡ୍? ମୋତେ କ'ଣ କରିବା ଉଚିତ? ହ୍ୱାଟ୍ ସୁଡ୍ ଆଇ ଡୁ? ହ୍ୱାଟ୍ ସୁଡ୍ ଆଇ ଡୁ? ସେମାନେ ତୁମର ମଜା ନେବେ। ଦେ ୱିଲ୍ ମେକ୍ ଫନ୍ ଅଫ୍ ୟୁ। ଦେ ୱିଲ୍ ମେକ୍ ଫନ୍ ଅଫ୍ ୟୁ। ତା'ର ମିଛ କହିବା ଅଭ୍ୟାସ। ହି ଇଜ୍ ୟୁଜ୍ଡ ଟୁ ଲାଇଂ। ହି ଇଜ୍ ୟୁଜ୍ଡ ଟୁ ଲାଇଂ।